ଆପଣଙ୍କ ନାମ ପରିଚୟ? ମୋ ନାଁ ରବି ସିଂ, ମରଡ଼ା ସରପଞ୍ଚ। କଣ କହିବେ, ଯୋଉ ଆପଣଙ୍କର ଯୋଉ ଭେଡିବନ୍ଧରେ ଯୋଉ କାମ ନିମ୍ନମାନର ହେଇଛି ଅଭିଯୋଗ ହଉଛି, କାମ ସବୁ ଜାଗାରେ ଫୁଟେ ବି ନାହିଁ ଏବଂ ଯୋଉ ପୁରୁଣା ଆଡିବନ୍ଧକୁ ସବୁ କାଟି ଦିଆ ହେଇଛି, ଯୋଉ ଠିକାଦାର ମନ ଇଚ୍ଛା କାମ କରି ପଳେଇଛନ୍ତି, କେତେ ମାସ ହେଲାଣି ଗଲାଣି, କଣ ଅଭିଯୋଗ ହେଇଛି? ଶୁଣନ୍ତୁ, ଏଇଠି ହେଲା ଗଭର୍ଣ୍ଣମେଣ୍ଟ ଅଫିସର ଜେଇ ଅଛନ୍ତି। ଜେଇ ଯେତେବେଳେ କାମ ହେଲା, ସେ ଜେଇ କ'ଣ କରିଛନ୍ତି? ସିଏ ସାଇଟ୍କୁ ବି ଆସିନାହାନ୍ତି। ଠିକାଦାର କ'ଣ କରିଛି? ଭେଡ଼ିବନ୍ଧକୁ କାଟିକି, ଆମର ପୁରୁଣା ଭେଡ଼ିବନ୍ଧ, ଯେଉଁ ଭେଡ଼ିବନ୍ଧଟି ମାନେ ସୁରକ୍ଷିତ ଗାଁ ପାଇଁ ଥିଲା, ତାକୁ କାଟିକିରି ମାନେ ଗାଡ଼ୁଆଲ କରିଛି। ତ ଏଇଟା ନିଶ୍ଚିତ ଭାବରେ ଜେଇଙ୍କର ଏଟା ନିହାତି ଦାୟିତ୍ୱ ଥିଲା। ସିଏ ଦାୟିତ୍ୱ ଏଇଠି ବହନ କରିନାହାନ୍ତି, ଯେହେତୁ ଭେଡ଼ିବନ୍ଧକୁ କାଟିକି ଗାଡ଼ୁଆଲଟି କରିଛନ୍ତି। ଏବେ ସେଇ ଯେ ଭେଡ଼ିବନ୍ଧ କାଟା ହେଇଛି, ଏବେ ବନ୍ୟା ପାଣିର ପରିସ୍ଥିତି ଆସିଯାଇଛି, ବନ୍ୟା ପାଣି ଉଠିଗଲାଣି, ଏବେ ସେଟା ସମ୍ପୂର୍ଣ୍ଣ ହେଇପାରିନି। ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି, କାମ କରିଛନ୍ତି, ଅଧା ପନ୍ତରିଆ ହେଇକି ପଡ଼ିଛି। ଏବେ ଯେବେ ଆମେ ଦେଖୁଥିଲୁ, ଯେବେ ଆଡିବନ୍ଧ ଏବେ ଭାଙ୍ଗି ଧସିବାକୁ ଲାଗିଲାଣି, କେତେ ବିପଦ ଭୟଭୀତ? ଆରେ, ବର୍ତ୍ତମାନ ସୁଦ୍ଧା ଆପଣ ଭିଜୁଆଲ ଦେଖିପାରୁଥିବେ, ଗାଁ ଲୋକ ସମସ୍ତେ ଭେଡ଼ିବନ୍ଧ ଉପରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ କହୁଛନ୍ତି, ଏଇଠି ସରପଞ୍ଚ ଅଛି, ଯେଉଁ ସରପଞ୍ଚ ଆମେ ଭୋଟ ଦେଇଛୁ, ସିଏ ଆମକୁ ସୁରକ୍ଷିତ ଦବା କଥା। ଅଥଚ ଆମେ ମନ୍ତ୍ରୀକୁ କହି ଇଏ କରିକି କାମ ଆମେ ଆଣିଥିଲେ। ଯଦି ସେ କାମଟା ଠିକ ଭାବରେ ଗଭର୍ଣ୍ଣମେଣ୍ଟ ଅଫିସର, ଯେଉଁ SDO ହଉ, ଜେଇ ହଉ, ସେମାନେ ଯଦି ଠିକ ଭାବରେ ତୁଲେଇ ନ ପାରି ଲୋକଙ୍କୁ ସୁରକ୍ଷିତ ନଦେଲେ, ସରକାରଙ୍କ ଟଙ୍କା ନେଇକି ମାସକୁ ଯେ ସରକାର ମାନେ ଟଙ୍କା ଦଉଛନ୍ତି, କି ହିସାବରେ ତାଙ୍କୁ ଦିଆ ହଉଛି? ମୋର କହିବା କଥା, କାମ କାହିଁକି ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାହିଁକି ସେମାନେ ସେ କାମଟାକୁ ସମ୍ପୂର୍ଣ୍ଣ କଲେ ନାହିଁ? ଏବଂ ଆଉ ଗୋଟେ ଯୋଉ ଅଭିଯୋଗ ହଉଛି, ଯୋଉ ଗାର୍ଡୱାଲ ହେଇଛି, ନିମ୍ନମାନର ଫଟି ମେଟାଲ ହେଇଛି ଏବଂ ସବୁ ଜାଗାରେ ଯୋଉ 1 ମିଟରରେ ଉପରେ ମରିବା କଥା ତାକୁ ନାହିଁ, ତାକୁ ନେଇ କଣ କହିବେ? ଦେଖନ୍ତୁ, ସେଇଟା ଜେଇ ଆଜି କ'ଣ କଣ୍ଟ୍ରାକ୍ଟର ସହିତ କ'ଣ କାମ, ଆମେ କାମ ବିଷୟରେ ଏତେ ଜାଣିନାହୁଁ। ତଥାପି ଆମେ ଦେଖୁଛେ ଏ କାମ ନିଶ୍ଚିତ ଭାବରେ ନିମ୍ନମାନର ହେଇଛି ଏବଂ ଗାଡ଼ୁଆଲ ଗୁଡ଼ା ଏଇଠି ଫାଟ ପଡ଼ିଛି। ଦେଖୁନାହାନ୍ତି, ଗାଡ଼ୁଆଲଟି ଫାଟ ପଡ଼ିଛି। ଏଇଠି ଭିଜୁଆଲ ବି ଦେଖାନ୍ତୁ, ଏଇ ଜାଗାଟା ଫାଟ ପଡ଼ିଛି। ତ ପ୍ରାୟ ଆମେ କହୁଛେ, ଯୋଉ କାମଟି ହେଇଛି ପୁରା ନିମ୍ନମାନର ହେଇଛି। ଏଇଠି କୌଣସି ଜେଇ କି SDO କୌଣସି ଅଫିସର ଆସନ୍ତି ନାହିଁ। ଏଇଠି ଠିକାଦାର ମନମୁଖୀ କାମ କରିକି ଚାଲି ଯାଉଛି। ଏଇଠି ହେଲେ ଆଦିବାସୀ ବହୁଳ ଲୋକ ସମସ୍ତେ ଅଛନ୍ତି, ତ ଏମାନେ କାମ ବିଷୟରେ କ'ଣ ଜାଣିବେ? ଆଜି ଯେତେବେଳେ ପାଣି ଆସିଛି, ବନ୍ୟା ପାଣି ଆସିଛି, ଭୟ ଭିତରେ ଅଛନ୍ତି ଲୋକମାନେ। ତ ଆମେ ଗରିବ ଶ୍ରେଣୀର ଲୋକ ହେଲି ବୋଲି ଆଜି ସରକାର ଆମ ପାଇଁ ଯେଉଁ ଯୋଜନା କରି ଆମକୁ ସୁରକ୍ଷିତ ଦେବେ କହିକି ଯେଉଁ ନାରାବାଜି କରୁଛନ୍ତି, ଅଫିସର ମାନେ ୟାକୁ ଚଞ୍ଚକତା କରି ପଇସା ଲୁଟ କରି ଚାଲିଛନ୍ତି। ଏବେ ଆପଣ ସାମ୍ନାରେ ଯାଇ ଯାହା କହୁଥିଲେ ଯେ ସବୁ ଜାଗାରେ ଫୁଟେ ରହିଛି, ତାକୁ ସେ ମାପି ଦେଖିବା ପାଇଁ ମଧ୍ୟ ଯୁକ୍ତି ବାଢୁଥିଲେ, ତାକୁ ନେଇ କଣ କହିବେ? ନା, ସେଟା ମିଛ କଥା। ଆକ୍ଚୁଆଲି ଫୁଟେ ନାହିଁ। ଆମେ ଦେଖୁଛେ ଗାଡୁଆଲଟି କେ ଜାଗାର ଫୁଟେ ଅଛି, କେ ଜାଗାର ନେର ପୁରା 7 8 ଇଞ୍ଚ ଅଛି। ତେବେ ଗାଁ ବାଲା ଉପସ୍ଥିତିରେ ଯାଇ ଏଇଭଳିଆ ମନ୍ତବ୍ୟ ଦେବାକୁ ଆପଣ କେମିତି ଦେଖୁଛନ୍ତି? ଆରେ, ମୁଁ କହୁଛି, ଜେଇ ଏଠି ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏରା ଭୁଲ ମନ୍ତବ୍ୟ ଦେଉଛନ୍ତି କଣ୍ଟ୍ରାକ୍ଟରକୁ ବଞ୍ଚେଇବା ପାଇଁ। ତ ମୁଁ ଚାହୁଁଛି ଆକ୍ଚୁଆଲି ଏଟାକୁ ତଦନ୍ତ କରାଯାଉ, ତଦନ୍ତ କରି ସତ୍ୟାସତ୍ୟ ବାହାର କରାଯାଉ ଏବଂ ଏଇ କାମଟି କାହିଁକି ଅସମ୍ପୂର୍ଣ୍ଣ ହେଲା, ଆମେ ଗାଁ ଲୋକ ଭୟ ଭିତରେ ଅଛୁ, ସେମାନେ ଆସି ଆମକୁ ପ୍ରୋଟେକ୍ସନ ଦଉନ, ଆମର ସୁରକ୍ଷିତ ଦଉନ।